ବନ୍ଧୁଗଣ, ଜୀବନରେ କେତେ ଦୁଃଖ ଅଛି ନା? ମାନେ ଜୀବନଟି କେତେ ସଂଘର୍ଷମୟ, କେତେ ଦୁଃଖମୟ, ଜୀବନରେ କେତେ ପ୍ରୋବ୍ଲେମ୍ ଅଛି ନା? ଆଚ୍ଛା, ଗୋଟେ କଥା ପଚାରିବି, ଆପଣମାନଙ୍କ ଉତ୍ତର ଥିବ, ହଁ, ବହୁତ ଦୁଃଖ ଅଛି। ମାନେ ଜୀବନରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ ଦୁଃଖ ଚାଲୁଛି, ବହୁତ ମାନେ କଠିନ ସମୟ ଦେଇକି ଗତି କରୁଛି, ବହୁତ ଦୁଃଖରେ ଅଛୁ। କିନ୍ତୁ ବନ୍ଧୁଗଣ, ଗୋଟେ କଥା କହିବି, ଆପଣଙ୍କ ଦୁଇଟି ଯାକ ହାତ ଅଛି କି ନାହିଁ? ଆପଣ କହିବେ, ହଁ, ଅଛି। ଆପଣଙ୍କ ଦୁଇଟି ଗୋଡ଼ ଅଛି କି ନାହିଁ? ହଁ, ଅଛି। ଆପଣଙ୍କ ପାଖରେ ଦୁଇଟି ଯାକ ଚକ୍ଷୁ ଠିକ ରୂପରେ ଅଛି କି ନାହିଁ? ହଁ, ଅଛି। ବନ୍ଧୁଗଣ, ଆପଣଙ୍କ ପାଖକୁ ଖାଇବା ପାଇଁ ଦୁଇ ବେଲର ଖାଦ୍ୟ ଏବଂ ମାନେ ନିଜର ମୁଣ୍ଡ ଉପରେ ଛାତ ଅଛି କି ନାହିଁ? ଅଛି। ପିନ୍ଧିବା ପାଇଁ ଦୁଇ ଖଣ୍ଡ ଅଛି କି ନାହିଁ? ଅଛି। ତଥାପି ଆପଣ ଦୁଃଖୀ। କିନ୍ତୁ ଯେଉଁମାନଙ୍କ ପାଖରେ ଏତିକି ବି ନାହିଁ, ଯେଉଁମାନଙ୍କ ପାଖରେ ମାନେ ଗୋଟିଏ ବେଲ ଖାଇଲେ ଆଉ ଗୋଟିଏ ବେଲରେ ଖାଇବେ କି ନାହିଁ ତାହା ମଧ୍ୟ ସେମାନେ ଜାଣିନାହାନ୍ତି, ଯେଉଁମାନଙ୍କ ପାଖରେ ଗୋଟିଏ ହାତ ନାହିଁ, କେଉଁମାନଙ୍କ ପାଖରେ ଗୋଟିଏ ଆଖି ନାହିଁ, କେଉଁମାନେ ଦେଖିପାରୁନାହାନ୍ତି, ସେମାନେ ମଧ୍ୟ ମାନେ ପ୍ରସନ୍ନ ଅଛନ୍ତି। ତ ଭାବନ୍ତୁ, ଆପଣ ଦୁଃଖୀ ନା ସୁଖୀ? ଆପଣଙ୍କ ପାଖରେ ଏତିକି ସବୁ ଅଛି, ଯାହା ଅନ୍ୟମାନଙ୍କ ପାଖରେ ଯିଏ ମାନେ ପାଇବା ପାଇଁ ଗୋଟିଏ ସ୍ୱପ୍ନ ଅନ୍ୟମାନଙ୍କ ପାଇଁ, ଏତିକି କିଛି ଆପଣଙ୍କ ପାଖରେ ଅଛି। ତ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ପ୍ରକୃତରେ ସୁଖୀ ନା ଦୁଃଖୀ? ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜୀବନ ହେଉଛି ସୁଖ ଏବଂ ଦୁଃଖର ଗୋଟିଏ ଗୋଟିଏ ପାହାଚର ର ଲକ୍ଷ୍ୟ ଅଟେ। ମାନେ ଯେଉଁ ଲକ୍ଷ୍ୟକୁ ପହଞ୍ଚିବା ପାଇଁ ସୁଖ ଏବଂ ଦୁଃଖ, ସୁଖ ଏବଂ ଦୁଃଖ, ସୁଖ ଦୁଃଖର ପାହାଚକୁ ଅତିକ୍ରମ କରିକି ଶେଷ ଲକ୍ଷ୍ୟକୁ ପହଞ୍ଚିବାକୁ ପଡ଼େ। ଏବଂ ଶେଷ ଲକ୍ଷ୍ୟ ସେଇ ମାଟି, ଯେ ମାଟିରୁ ମନୁଷ୍ୟ ଆରମ୍ଭ କରିଥାଏ। ତ ବନ୍ଧୁଗଣ, ଏଇ ସୁଖ ଦୁଃଖ ତ ଚାଲିଥିବ। ଏଇ ସୁଖ ଦୁଃଖ ମାନେ ଏଇ ଜଳ ଜଞ୍ଜାଳ ଆପଣ ବାନ୍ଧିବା ପାଇଁ ଜନ୍ମଗ୍ରହଣ ହୋଇନାହାନ୍ତି। ଆପଣଙ୍କ ଜନ୍ମ ଏଇଥିପାଇଁ ନୁହେଁ କି ଆପଣଙ୍କର ମାଇଣ୍ଡଟା ଏଇ ସୁଖ ଦୁଃଖରେ ହିଁ ବୁଲୁଥିବ। ସୁଖ ଦୁଃଖର ତ ଆପଣଙ୍କ ପାଖରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ମାନେ ଥିବ ହିଁ ଥିବ। କିନ୍ତୁ ଆପଣ ଏଥିରେ ଘାଣ୍ଟି ହୋଇକି ରହିବା ପାଇଁ ଆପଣଙ୍କର ଜନ୍ମ ନୁହେଁ। ଆପଣଙ୍କର ଲେଭେଲ କିଛି ଅଲଗା। ଆପଣ ନିଜକୁ ଚିହ୍ନନ୍ତୁ, ଆପଣଙ୍କର ଜନ୍ମ କ'ଣ ପାଇଁ ହୋଇଛି। ବନ୍ଧୁଗଣ, ଏଇ ମାନେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଏବଂ ନା କିଛି ଭୟଭୀତ କରିବି ନା କିଛି ଠକିବି। ମୁଁ ମୋର ଭିଡ଼ିଓରେ ନା ଭୟଭୀତ କରେ ନା ହିଁ ଠକେ। ନିରାଟ ସତ୍ୟ ଆପଣଙ୍କୁ କହେ, ତାହା ଭଲ ହୋଇଥାଉ ବା ଖରାପ ହୋଇଥାଉ। ସମସ୍ତଙ୍କ ପାଇଁ ଭଲ ହୋଇନଥାଏ କିମ୍ବା ସମସ୍ତଙ୍କ ପାଇଁ ଖରାପ ମଧ୍ୟ ହୋଇନଥାଏ। ଯାହାଙ୍କ ପାଇଁ ଯେମିତି, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ବନ୍ଧୁଗଣ, ମିଥୁନ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓଟି କିଛି ଖାସ୍ ଅଟେ, କାରଣ ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ଏଇ ସମୟ ଆପଣଙ୍କ ପାଇଁ ବହୁତ ଖାସ୍। କ'ଣ ପାଇଁ ଖାସ୍, ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, କର୍ମର କାରକ ଗ୍ରହ ବା କର୍ମଫଳ ଦାତା ହେଲେ ଶନି ଏବଂ ରାହୁ ହେଲେ କିଏ? ଚାଣ୍ଡାଲ ଗ୍ରହ। ରାହୁ ହେଲେ କିଏ? ଧୋକାର ଗ୍ରହ। ରାହୁଙ୍କ ଅଣ୍ଡରରେ କେଉଁ ପାୱାର ଗୁଡ଼ିକ ଅଛି? ଧୋକା, ଛଳ, କପଟ, ଛଳନା କରିବା, ମିଛ କହିବା, ସବୁ କିଛି କ୍ୟାଟାଗୋରୀ ରାହୁଙ୍କ ପାଖରେ। ତ ଯେତେବେଳେ ବ୍ରହ୍ମାଣ୍ଡରେ ଏଇ ଦୁଇଟି ଯାକ ଗୋଟିଏ ସ୍ଥାନରେ ଅବସ୍ଥାନ କରିବେ, ଆପଣମାନେ ଜାଣିପାରୁଥିବେ ଜୀବନରେ ମାନେ ବ୍ରହ୍ମାଣ୍ଡରେ କିଛି ଏମିତି ଘଟିବାକୁ ଯାଉଛି, ଯାହାକି ବହୁତ କମ୍ ଘଟିଥାଏ। ହଁ, ପ୍ରତ୍ୟେକ ସମୟରେ ଏଇ ଜିନିଷ ଚାଲୁଛି, ଧୋକାଧଡ଼ି ସମସ୍ତ ଚାଲୁଛି। କିନ୍ତୁ କର୍ମଫଳଦାତା ସହ ଏଇ ରାହୁ ଯେତେବେଳେ ଅବସ୍ଥାନ କରିବେ, ତାର ପାୱାର କିଛି ଅଲଗା ରହିବ ବ୍ରହ୍ମାଣ୍ଡରେ ସେଇ ସମୟରେ। ତ ବନ୍ଧୁଗଣ, ଜୀବନରେ ମଧ୍ୟ ତାର ଫଳ ସେମିତି ରହିବ। ବନ୍ଧୁଗଣ, କିନ୍ତୁ ସବୁ ରାଶି ପାଇଁ ସେ ସମାନ ଫଳ ନୁହେଁ, କିଛି ଅଲଗା ମଧ୍ୟ ଫଳ ରହିଛି। ତ ମିଥୁନ ରାଶି ପାଇଁ କିଛି ଖାସ୍ ଫଳ ଚାଲନ୍ତୁ ଭିଡ଼ିଓରୁ ଜାଣିବା। ବନ୍ଧୁଗଣ, ମିଥୁନ ରାଶି, ରାଶି ଚକ୍ରର ତୃତୀୟ ରାଶି ହେଲା ମିଥୁନ ରାଶି ଏବଂ ସେଇ ରାଶି ଚକ୍ର ତୃତୀୟ ରାଶିର ଦଶମ ଭାବରେ ବର୍ତ୍ତମାନ ରାହୁ ଏବଂ ଶନିଙ୍କର ବିରାଜମାନ ରହିଛି, ୟୁତି ରହିଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ରାହୁ ଗ୍ରହ ବହୁତ ପୂର୍ବରୁ ହିଁ ମୀନ ରାଶିରେ ଅଛନ୍ତି ଦଶମ ଗୃହରେ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 29ରୁ ଶନି ଗ୍ରହ ନବମ ଭାବକୁ ଛାଡ଼ି, କୁମ୍ଭ ରାଶିକୁ ଛାଡ଼ି ମୀନ ରାଶିରେ ଅବସ୍ଥାନ କରିଛନ୍ତି, ଯାହାକି ରାହୁଙ୍କ ସହିତ ଶନି ଅବସ୍ଥାନ କରିଛନ୍ତି ଏବଂ ତାର ଫଳ ଆପଣଙ୍କର ଜୀବନରେ ଆସିବ। କ'ଣ ଆସିବ, କେମିତି ଆପଣ ନିଜକୁ ମେଣ୍ଟେନ୍ କରିବେ, କେଉଁ କ୍ଷେତ୍ର ଆଗକୁ ବଢ଼ିବେ, କେଉଁ କ୍ଷେତ୍ରରେ ନିଜର ମାନେ ପଛ ଘୁଞ୍ଚିକି ରହିବେ, କେଉଁ କ୍ଷେତ୍ରରେ କେମିତି ଚଲିବ, ସବୁ କିଛି ଡିଟେଲ୍ସରେ କହିବି। ଏଇ ଜିନିଷ, ଏଇ ଭିଡ଼ିଓଟି କେବଳ ଆପଣଙ୍କ ଇନଫର୍ମେସନ୍ ପାଇଁ, ଯାହାଦ୍ୱାରା ଯେଉଁ ଇନଫର୍ମେସନ୍ ଦ୍ୱାରା ଆପଣ ନିଜର ଲାଇଫକୁ ସୁଧାରି ପାରିବେ, ନିଜର ଲାଇଫରେ ବେଷ୍ଟ ରଖିପାରିବେ, ନିଜର ବେଷ୍ଟ ରଖିପାରିବେ, ନିଜକୁ ଠିକ୍ ରଖିପାରିବେ, ନିଜକୁ ସୁପଥଗାମୀ ହୋଇକି ରଖିପାରିବେ। ମାନେ ମାନସିକ। ହେଲ୍ଥ ମାନେ ମେଣ୍ଟାଲି ପ୍ରିପେୟାର ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେଥିପାଇଁ ଭିଡ଼ିଓଟି ଅଛି। ଚାଲନ୍ତୁ, ଭିଡ଼ିଓଟି ମୋତେ ଟିକେ ଲମ୍ବା ହେଇପାରେ ବନ୍ଧୁଗଣ, କିନ୍ତୁ ଚାଲନ୍ତୁ, ଡିଟେଲ୍ସ ଆମେ ଭଲ ଭାବରେ ବୁଝିକି ଆଗକୁ ବଢ଼ିବା। ବନ୍ଧୁଗଣ, ମିଥୁନ ରାଶିର ଦଶମରେ ରାହୁ ଏବଂ ଶନିଙ୍କର ୟୁତି ଅବସ୍ଥାନ ଘଟୁଛି। ତେବେ ବନ୍ଧୁଗଣ, ଆଚ୍ଛା, ରାହୁ ହେଲେ କ୍ରିଏଟିଭ ମାଇଣ୍ଡ, ଛଳନା, କପଟ, ଧୋକାଧଡ଼ି, କ୍ରିଏଟିଭ ମାଇଣ୍ଡ ଏବଂ ଶନି ହେଲେ କର୍ମଫଳଦାତା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର ଶନି ଏବଂ ରାହୁଙ୍କର ଏହି ୟୁତିକୁ ଶ୍ରାପିତ ଦୋଷ ବୋଲି କୁହାଯାଏ, ଶ୍ରାପିତ ଦୋଷ ବୋଲି କୁହାଯାଏ। ବନ୍ଧୁଗଣ, ତାହା ଯେତେବେଳେ ଆପଣଙ୍କର ଦଶମ ଭାବରେ ଘଟୁଛି, ସମସ୍ତ ରାଶି ପାଇଁ ସମାନ ନୁହେଁ କିନ୍ତୁ, କାରଣ ଆପଣଙ୍କ ପାଇଁ ଭାଗ୍ୟର ଅଧିପତି ହେଲେ ଶନି ଏବଂ ସେ ଶନି ଯେତେବେଳେ ଦଶମରେ ବସୁଛନ୍ତି, କିଛି ଖାସ ଫଳ ଦେବେ ଆପଣଙ୍କୁ ମିଥୁନ ରାଶିର ଜନ୍ମ ଜାତକ ବ୍ୟକ୍ତି ପାଇଁ। ବନ୍ଧୁଗଣ, ଗୋଟିଏ କଥା, ଆପଣଙ୍କ ସହ ରାଜନୀତି ତ ହେବ କର୍ମକ୍ଷେତ୍ରରେ ବା ଆପଣଙ୍କ ଜୀବନରେ ଆପଣଙ୍କ ସହ ରାଜନୀତି ହେବ କିଛି ନା କିଛି। କିନ୍ତୁ ଆପଣ ଯଦି ରାଜନୀତିରେ ଅଛନ୍ତି, ଆପଣଙ୍କ ସହ ରାଜନୀତି ହେବ। କିନ୍ତୁ ଯଦି ଆପଣ ନିଜେ ହିଁ ରାଜନୀତିରେ ଅଛନ୍ତି, ମାନେ ଆପଣଙ୍କ ଟକ୍କରକୁ ଆସିବା ଲୋକ ହିଁ ମାନେ ନାହାନ୍ତି କହିଲେ ଚଲେ। ମାନେ କ୍ରିଏଟିଭ ମାଇଣ୍ଡ, ରାହୁ ଏବଂ ଶନି ଦୁଇଟି ଯାକ ଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରର ରାଜନୀତିର କାରକ ଗ୍ରହ ବୋଲି କୁହାଯାଏ। ଏବଂ ଦୁଇଟି ରାଜନୀତିର ଗ୍ରହ ଯେତେବେଳେ ଏକା ସହ ଅବସ୍ଥାନ କରୁଛନ୍ତି, ତା ସହ ରାହୁର କ୍ରିଏଟିଭ ମାଇଣ୍ଡ, ତା ସହ ଶନି ଭାଗ୍ୟର ଅଧିପତି, ତା ସହ ଦଶମର ଭାବରେ ବହି ଯୋଗ ଘଟୁଛି, ତେବେ ରାଜନୀତିରେ ଆପଣଙ୍କ ସଫଳତା ରହିଛି ଯେଉଁମାନେ ରାଜନୀତିରେ ଅଛନ୍ତି। ହଁ, ନେକ୍ସଟ ଆଗକୁ ବଢ଼ିବା। କର୍ମକ୍ଷେତ୍ରରେ ଚତୁରତା ସହ ଆଗକୁ ବଢ଼ିବେ, କାରଣ ଚତୁରତା, ଚାଲାକି ସେଇ ଗ୍ରହ ହେଲେ ରାହୁ। ମାନେ ସେ ହାର୍ଡୱାର୍କ ଉପରେ ଭରସା କରନ୍ତି ନାହିଁ, ସେ ସ୍ମାର୍ଟ ୱାର୍କ ଉପରେ ଭରସା କରନ୍ତି, ଚତୁରତା ଉପରେ। କମ ସମୟରେ, କମ ମେହନତରେ, କମ ପରିଶ୍ରମରେ ଅଧିକ ଉନ୍ନତି, ଅଧିକ ସଫଳତା, ମାନେ ସେଇ ଇଚ୍ଛାଟି ରାହୁ, ସେଇ ଇଚ୍ଛା କ୍ରିଏଟ୍ କରିଥାନ୍ତି ରାହୁ ଏବଂ ଚତୁରତା, ଚାଲାକି ଦ୍ୱାରା ସେ ନିଜର କାର୍ଯ୍ୟ ସିଦ୍ଧି କରିଥାନ୍ତି। ଏବଂ ତେଣୁକରି ଆପଣଙ୍କ କର୍ମକ୍ଷେତ୍ରରେ କିଛି ଚତୁରତା, କିଛି ଚାଲାକି ଏମିତି ରହିବ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ର ଆପଣ ସଫଳତା ସିଢ଼ିକୁ ଅତିକ୍ରମ କରିବେ, ସଫଳତା ସିଢ଼ି ପ୍ରାପ୍ତ କରିବେ। ବନ୍ଧୁଗଣ, ଦେଖନ୍ତୁ, କର୍ମକ୍ଷେତ୍ରରେ କ'ଣ ହେଉଛି? ଭାଗ୍ୟାଧିପତି ପ୍ଲସ୍ ଚତୁରତା। ଭାଗ୍ୟର ଅଧିପତି ଗ୍ରହ, ଭାଗ୍ୟ ମାନେ ଆପଣଙ୍କୁ ସପୋର୍ଟ କଲା ଭାଗ୍ୟ, ତା ସହ ଚତୁରତା, ମାନେ ଚତୁରତା ସହ ନିଜର ଭାଗ୍ୟକୁ ନେଇକି ଆପଣ ସଫଳତା ପ୍ରାପ୍ତ କରିବେ। ବନ୍ଧୁଗଣ, କି ଯେଉଁମାନେ ଟେକ୍ନିକାଲ ୱାର୍କ କରୁଛନ୍ତି ବା ଯେଉଁମାନେ କୋଇଲା ଜନିତ କାମ କରୁଛନ୍ତି ବା ଯେଉଁମାନେ ମାନେ ମିଡିଏଟର କାମ କରୁଛନ୍ତି, ଠିକା କାମ କରୁଛନ୍ତି, ଯାହାଙ୍କ ଅଣ୍ଡରରେ ବହୁତ ତଳ କାଟାଗୋରୀର ଲୋକ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କ କାମ ଗୁଡ଼ିକ ବହୁତ ଚଲିବ। ଏହି ସମୟରେ ତାଙ୍କ ୱାର୍କଟା ବୃଦ୍ଧି ପାଇବ, ତା ସହ ଇନକମ୍ ସୋର୍ସ ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ମଦ, ମାଂସ, ମାନେ ଏହିପରି କିଛି ନେଗେଟିଭ କହିପାରିବା, ଯେମିତି ଏଇ କାମ ଗୁଡ଼ିକ କରୁଛନ୍ତି, ବେଆଇନ କାମ ଗୁଡ଼ିକ କରୁଛନ୍ତି, ସେଇ କାମ ଗୁଡ଼ିକ ବେଶ ବୃଦ୍ଧି ହେବ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖନ୍ତୁ, କାରଣ ଅଧିକ ଉତ୍ସାହ ଯେତେବେଳେ ରାହୁ ପ୍ରଦାନ କରିଥାନ୍ତି, ସେଇ ଯେତେବେଳେ ଆପଣଙ୍କ ବେହକାଇ ଦେବେ, ଆପଣ ଯଦି ବେହକି ଯାଉଛନ୍ତି, ତା ଆପଣଙ୍କ ପାଇଁ ଖରାପ ଅଟେ। ବନ୍ଧୁଗଣ, ଭୌତିକ ସୁଖ ସୁବିଧା ଆପଣଙ୍କୁ ପ୍ରଦାନ ତ ନିଶ୍ଚୟ କରିବେ, କାରଣ ଦଶମ ଭାବରେ ବସିକି ଚତୁର୍ଥ ଭାବକୁ ଦୃଷ୍ଟି ଦେଉଛନ୍ତି ଶନି ଏବଂ ରାହୁ। ତ ଭୌତିକ ସୁଖ ସୁବିଧା ଆପଣଙ୍କୁ ଲାଜବାବ ପ୍ରଦାନ କରିବେ। ଭୌତିକ ସୁଖ ସୁବିଧା ଆପଣଙ୍କୁ ଭୌତିକ ମାନେ ମାୟାରେ ବାନ୍ଧିକି ରଖିବାକୁ ଚେଷ୍ଟା କରିବେ ସେ, କିନ୍ତୁ ଆପଣଙ୍କ ଉପରେ ତାହା ରହିଛି। ପ୍ରତ୍ୟେକ କାମରେ ନିଜର ସୁବିଧା ଦେଖି ଆପଣ ଆଗକୁ ବଢ଼ିବେ। ମାନେ ପ୍ରତ୍ୟେକ କାମରେ ଯେହେତୁ ରାହୁ କ'ଣ? ସ୍ମାର୍ଟ ୱାର୍କ। ସେ ମାନେ ଏମିତି ନାହିଁ କି ଏଇ କାମ ଗୁଡ଼ିକ ମାନେ ଅଧିକ ପରିଶ୍ରମ କରିକି କରିବି ନା, ସେ ନିଜର ଖୁସିରେ ନିଜର ଟେକ୍ନିକ ପ୍ରୟୋଗ କରିକି ମାନେ ପ୍ରତ୍ୟେକ କାମରେ ନିଜ ସୁବିଧା ଅନୁସାରେ ସେ ସଫଳତା ଆଗକୁ ବଢ଼ିବେ। ତାହା ହେଲା ଚତୁରତା ଏବଂ ତାହା ହେଲା ସୁବିଧା। ଆପଣ ନିଜ ସେଇ ଜିନିଷ ଆପଣଙ୍କ ଭିତରେ ଆସିବ, ନିଜର ସୁବିଧା, ନିଜର ଖୁସି, ଆପଣ ଟେକ୍ନିକ୍ ୟୁଜ୍ କରିକି ଆପଣ କମ୍ ସମୟରେ ଅଧିକ ସଫଳତା ପାଇବେ। ଏଇ ସମୟ, ଏଇ ଦେଢ଼ ମାସଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବନ୍ଧୁଗଣ, ଗୋଟେ ଜିନିଷ, କମ୍ଫର୍ଟ ଜୋନ୍ ମିଳିଗଲେ ଆପଣଙ୍କ ଉନ୍ନତି ନିଶ୍ଚୟ ରହିଛି। ଯଦି କମ୍ଫର୍ଟ ଜୋନ୍, ଆପଣଙ୍କୁ ଗୋଟେ କମ୍ଫର୍ଟ ଏରିଆ ମିଳି ଯାଉଛି ନା, ଆପଣ ଯଦି କମ୍ଫର୍ଟ ହୋଇକି କାମ କରୁଛନ୍ତି, ଆପଣଙ୍କ ସଫଳତା ଲେଖିକି ରଖନ୍ତୁ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ବନ୍ଧୁଗଣ, ରାହୁ ହେଲେ କ'ଣ? ଅଚାନକ ପ୍ରାପ୍ତି। ଯେକୌଣସି ଜିନିଷ ଅଚାନକ ଖରାପ ବା ଅଚାନକ ଭଲ, ତାହା ପଛରେ ରାହୁର ହାତ ରହିଥାଏ। ତେବେ ଭାଗ୍ୟର କାରକ ଗ୍ରହ ଯେତେବେଳେ ଶନି ତାଙ୍କ ସହ ଅଛନ୍ତି, ତାଙ୍କ ମିତ୍ର ତାଙ୍କ ସହ ଯେତେବେଳେ ଅଛନ୍ତି, ତ କ'ଣ ହେବ? ଅଚାନକ ସଫଳତା ପ୍ରାପ୍ତି ହେବ, ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି, ଅଚାନକ ସଫଳତା ପ୍ରାପ୍ତିର ଯୋଗ ରହିଛି, ଅଚାନକ କିଛି ନିଜର ମାନେ। ଉନ୍ନତି, ନିଜର ଅଗ୍ରଗତି ପାଇଁ କିଛି ଆପଣଙ୍କୁ ମୌକା ମିଳିପାରେ। ନିଜର ତରକ୍କି ପାଇଁ କିଛି ମୌକା ଆପଣଙ୍କୁ ମିଳିପାରେ। ତାହା ଆପଣଙ୍କ ଉପରେ ନିର୍ଦ୍ଧାରିତ। ଆପଣ ଠିକ୍ ମାନେ ପରିଶ୍ରମ କରିକି ଆଗକୁ ବଢ଼ନ୍ତୁ। ବନ୍ଧୁଗଣ, ଗୋଟେ କଥା, ଲୋକଙ୍କୁ ଭ୍ରମିତ କରି ନିଜର ଉନ୍ନତି କରିବାର କାପାସିଟି ଆପଣଙ୍କୁ ମିଳିବ। ମାନେ ରାହୁ ମାନେ ସେ ଯିଏ ଦୁନିଆକୁ ଭ୍ରମରେ ରଖିଥାଏ, ସେ ହେଲେ ରାହୁ। ମାନେ ବାହାରେ ଗୋଟିଏ ଏବଂ ଭିତରେ ଗୋଟିଏ, ସେ ହେଲେ ରାହୁ। ଏବଂ ସେଇ ଜିନିଷ ଆପଣଙ୍କ ପାଖରେ ମଧ୍ୟ ସେଇ କାପାସିଟି ରହିବ। ଟୋଟାଲ ଦୁନିଆକୁ ମାନେ ଭ୍ରମରେ ରଖିକି ନିଜ ମାନେ ଉନ୍ନତି କରିବାର ପାୱାର ଆପଣଙ୍କ ଭିତରେ, ସେଇ ଜିନିଷ ଆପଣଙ୍କର ଭିତରେ ରହିବ। କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିପାରେ। ଆଉ କର୍ମକ୍ଷେତ୍ରରେ ତ, ଆଚ୍ଛା, ରାହୁ ଯେହେତୁ ରହୁଛନ୍ତି ଶନିଙ୍କ ସହ, ଆଚ୍ଛା, ପଜିଟିଭ ମାନେ ଆପଣଙ୍କୁ ସୁଫଳ ମିଳିଲେ ମଧ୍ୟ ଯେହେତୁ ଶ୍ରାପିତ ଦୋଷ ବନୁଛି, କିଛି ନା କିଛି ତାର ପ୍ରଭାବ ମଧ୍ୟ ରହିବ। ହୁଏତ କର୍ମକ୍ଷେତ୍ର ଅସ୍ଥିରତା ଦେଖାଯାଇପାରେ। କର୍ମକ୍ଷେତ୍ର ମାନେ କେତେକ କ୍ଷେତ୍ରରେ ହାତ ଛଡ଼ା ହେବାର ଯୋଗ ମଧ୍ୟ ଦେଖାଯାଉଛି। ଓଭର ଏକ୍ସାଇଟେଡ୍ ହୋଇକି ଆପଣ ଯଦି ଡିସିଜନ ନେଉଛନ୍ତି, ହାତ ଛଡ଼ା ହେବାର ଯୋଗ ମଧ୍ୟ ଦେଖାଯାଉଛି। ଅତ୍ୟଧିକ ଉତ୍ସାହଜନିତ କିଛି କାମ କରୁଛନ୍ତି, ତାହା ଆପଣଙ୍କ ପାଇଁ ନେଗେଟିଭ। ତାହା ଦ୍ୱାରା ହାତ ଛଡ଼ା ହେବାର ଯୋଗ ମଧ୍ୟ ଦେଖାଯାଉଛି। କର୍ମକ୍ଷେତ୍ରରେ କିଛି ଝଗଡ଼ା ଯୋଗ ମଧ୍ୟ ଦେଖାଯାଉଛି। କିନ୍ତୁ ବେଶୀକି ମିଥୁନ ରାଶିରେ ମାନଙ୍କ ଜାତକ ବ୍ୟକ୍ତିମାନଙ୍କ ପାଇଁ ବେଶୀକି ପଜିଟିଭ ରହିଛି ଏହି ଯୋଗଟା। ଏବଂ ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ଉପାୟ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ପଠନ କରନ୍ତୁ। ତା ସହ ଓମ୍ ସଂ ଶନୈଶ୍ଚରାୟ ନମଃ, ଓମ୍ ରାଂ ରାହବେ ନମଃ, ଏଇ ଦୁଇଟି ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ଲେଖାଏଁ ଜପ କରନ୍ତୁ। ତା ସହ ନିଶ୍ଚିତ ରୂପେ କହିବି, ହନୁମାନ ଆରତି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ କମେଣ୍ଟ ବକ୍ସରେ ହୃଦୟର ଭାବ ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।